अज्ञानतिमिरान्धस्य ज्ञानाञ्जनशलाकया चक्षुरुन्मीलितं येन तस्मै श्रीगुरवे नमः। माघमाहात्म्य द्वादश अध्याय। श्रीभगवानुवाच कहन्ति कमललोचन उद्धव शृण मो वचन केवल कथाकु मनुष्य निंदिले केते हुए दोष से कथा कहिबि बुझाई शुण तु एक मन होई। उद्धव कहे महाबाहु श्रीमुखे बारे आज्ञा हेउ हसी बोलती ऋषिकेश शुण तु निंदा वाक्य दोष से कथा कहिबा बुझाई शुण तु सावधान होई। मोर महिमा जेते ग्रंथ ताहा जे करई निंदित से प्राणी माने बड़ दोषी अंते हुअंती नरकवासी। श्री गुरु निंदे जेउ प्राणी ताकुटी पापी संगे गणी सप्तम जन्म परिजन्ते दंड दियंती जंतु नाथे से अबा निंदई अक्षर मूर्ख होई सेहु नर देवी को निंदा करे जेहु शिर छेदन हुए सेहु जे प्राणी देवी को निंदई से प्राणी बड़ दोषी होई। विष्णु को निंदई जे नर संतान नु होई ताहार गृह को जेहु निंदा करे से प्राणी बुले देशांतरे जेबे जाहाकु निंदा करे ताहा जे न मानती नरे निंदा करई कला गुण राक्षस होई हुए जन्म दुर्बुद्धि पणे जेउ सुत निंदा करई तात मात ताहाकु काहि दोष लखी अंते होई सारी पाखी पुणी मनुष्य जन्म हुए दरिद्र अवस्था जे पाए दिव्य गुरु को निंदा कले पड़ई कुंभी पाके भले श्वान हुई केते दिन एक था ध्रुव बोली जान जे अबा मित्र को निंदई अवश्य दुर्गति लभई जे अबा पुत्र को निंदती जमदी अई ताकु शास्ति जे अबा गुरु निंदा करे अंते सुकर रूप धरे धर्म को निंदा करे जेहु शिर छेदन हुए सेहु ब्राह्मण निंदा जेबे करे कुष्ठ व्याधिरे सेहु मरे गुरु निंदने हुए मूर्ख देव निंदिले पाए दुख एक था नुई जे आन श्रीमुख वचन प्रछिन जे अबा स्त्री की निंदई से प्राणी नपुंसक होई गर्विता पणे से सर्वथा निंदई तपी जपी तथा तांकर धर्म होए नाश नरके पड़ई अवश्य जे प्राणी निंदई शिवंकु चरण व्याधि होए तांकु बंधुजनंकु निंदा कले तुटई निज आयु भले स्वरूप अटई जे कथा केबे हे नुहई अन्यथा साधु को निंदा जे करंती अंते होई नरक गति जे निंदा करई संसार कर छेदन हुए तार एक था सत्यटी उद्धव अन्यथा के ताहा करिब अग्नि को जेहु निंदा करे अजीर्ण व्याधिरे से मरे सुजन निंदा करे जेटी से प्राणी होई महाकष्टी आबर निंदा वाक्य जेते संक्षेपी कहिबा ता केते
ଏ ଆଦି ଯେତେ ଛନ୍ତି ଜନ ଆଚରିଛନ୍ତି ପାପ ପୁଣ୍ୟ, ଯେ ଯାହା ଦୋଷ ଅନୁରୂପେ ଆପଣା କର୍ମ କଲା ପାପେ, ତାହା ବିଚାରି ଯମ ଧର୍ମ କରନ୍ତି ନାନା ରୂପେ ଜନ୍ମ। କେ ଅବା ହୁଅଇ ଚଣ୍ଡାଳ କାହାକୁ କରନ୍ତି ଶୃଗାଳ, କେ ଅବା ମୃଗ ଦେହ ବହେ ଶାଗୁଣା ପକ୍ଷୀ କେବା ହୁଏ, ପନଗ ମର୍କଟ ମଞ୍ଜରି ଥୋକେ ରୂପେ ଜାତ କରି, ଭାଲୁ ଭଲ୍ଲୁକ ଗଜ ଅଶ୍ୱ ମଣ୍ଡୁକି କାକ ଖର ହଂସ, ଏ ରୂପେ ଜନ୍ମନ୍ତି ଥୋକାଏ ସର୍ବସ ଜନ ଜନ୍ତୁରାଏ। କର୍ମଠ ନକୁଳ ଇନ୍ଦୁର ଗଣ୍ଡା ଯେ ଗୟଳ ସମ୍ବର, ଗାଈ ମହିଷ ଶଶା ଝିଙ୍କ ଏ ଆଦି ଅଛନ୍ତି ଯେତେକ, ଏ ଆଦି ଯମର ରଚନା ସେହି କି ନ ଜାଣନ୍ତି କିନା, ତାହାଙ୍କୁ ଅଗୋଚର କିସ ତୁଲାଇ କଲା କର୍ମ ଦୋଷ, ଲଲାଟେ କରଇ ଲେଖନ ସେ କର୍ମ କେବେ ନୋହେ ଆନ, ଯେ ଅବା ପୁଣ୍ୟବନ୍ତ ପ୍ରାଣୀ ରାଜା କରାଇ ମଞ୍ଚେ ଆଣି, ପାତ୍ର ସାମନ୍ତ କେବା ହୁଏ ସୁକର୍ମ ଗୁଣେ ଭୋଗ ପାଏ, କାହାକୁ ବ୍ରାହ୍ମଣ କରାନ୍ତି ଜଗତେ ସେ ପୂଜା ପାଆନ୍ତି, ଅଷ୍ଟାଦଶ ପାଟକ ଜାତି ଭିଆଣ କଲେ ଜନ୍ତୁପତି, କେ ଅବା ହୁଏ ନପୁଂସକ ରୋଗୀ ହୁଅନ୍ତି ଥୋକେ ଲୋକ, ଖଞ୍ଜକୁ ବୁଜା ପାଦହୀନ କର୍ମଟି ଅଟଇ ପ୍ରମାଣ, କର୍ମ ଯେତେକ ଅର୍ଜିଥାଇ ସେ ଫଳ ଅବଶ୍ୟ ଭୁଞ୍ଜଇ, ଏହା ଏ ଜାଣି ମୂର୍ଖ ଲୋକେ ନିନ୍ଦନ୍ତି ବିଧାତାଙ୍କୁ ଥୋକେ, ରାତ୍ର ପାହିଲେ ଯାନ୍ତୁ ରାଜା କର୍ମେ ସକଳ ଚାଳେ ପ୍ରଜା, ପୂର୍ବେ ସେ ସୂର୍ଯ୍ୟ ବଂଶେ ହରି ଶ୍ରୀରାମ ରୂପେ ଅବତରି, ଆପଣା କର୍ମ ଦୋଷ ଘେନି ଅରଣ୍ୟେ ଗଲେ ଜଣ ତିନି, ରାତ୍ର ପାହିଲେ ହୁଅନ୍ତେ ରାଜା କର୍ମ ଦୋଷରୁ କଲେ ତେଜା, ଭାଇ ଭାରିଜା ସଙ୍ଗେ ଗଲେ ଅରଣ୍ୟେ ବନବାସ କଲେ, ତହିଁ ପାଇଲେ ଯେତେ କଷ୍ଟ କାଳେ ହୋଇଲା ପତ୍ନୀ କଷ୍ଟ, ସୀତାଙ୍କୁ ନେଲା ଦଶ ମୁଖ ନ ଦେଖି ଉଚ୍ଚେ କଲେ ଶୋକ, ବନେ ବୁଲିଣ ଅତି ଦୁଃଖେ ଭାଗେ ମିଳିଲେ ଋଷ୍ୟ ମୁକେ, ସୁଗ୍ରୀ ସଙ୍ଗତେ ମିତ୍ର ହେଲେ ବାଳିକି ନାରାଜେ ମାଇଲେ, ସୁଗ୍ରୀବରକୁ ରାଜା କରି ରହିଲେ ମାଲ୍ୟବନ୍ତ ଗିରି, ବୃକ୍ଷ ତଳରେ କଲେ ବସା ଦୁଃଖେ ବଞ୍ଚିଲେ ଚତୁର୍ମାସ୍ୟା, ଶରଦ କାଳେ ସୁଗ୍ରୀବର ଅଇଲେ ଥାଟ ଘେନି ତାର, ପେଶିଲେ ଚାରି ଦିଗେ ଦୂତ ଲଙ୍କାକୁ ଗଲା ହନୁମନ୍ତ, ସୀତାଙ୍କୁ ଖୋଜି ନଇଲା ରାମକୁ ବାରତା କହିଲା, ସମୁଦ୍ରେ ବାନ୍ଧି ସେତୁ ବନ୍ଧ ପାରି ହୋଇଲେ କପି ବୃନ୍ଦ, ଦୈତ୍ୟ ସଙ୍ଗତେ ଯୁଦ୍ଧ କଲେ ଦୁଷ୍ଟ ରାବଣକୁ ମାଇଲେ, ବିଭୀଷଣକୁ ରାଜା କରି ଆଣିଲେ ଜନକ କୁମାରୀ, କାଳେ ସେ ପ୍ରାପତ ନୋହିଲା ପୁଣି ହିଁ ବିଚ୍ଛେଦ ହୋଇଲା, ପୁଣି ଆସନ୍ତେ କେତେ କାଳେ ଶେଷତି ପଶିଲେ ପାତାଳେ, ଶୁଣ ହୋ କର୍ମର ବାରତା କେବେ ହେନୁ ହୋଇ ଅନ୍ୟଥା, କର୍ମଟି ସବୁ ମୂଳ ଜାଣ କର୍ମର ନାହିଁ ବଡ଼ ସାନ, ଯେତେ କହିଲି ପାପ ପୁଣ୍ୟ ଏ ଅନୁରୂପେ ପ୍ରାଣୀ ଜନ୍ମ, ପାଳିଲେ ମାଘ ସ୍ନାନ ଧର୍ମ ଖଞ୍ଜଇ ସକଳ କର୍ମ, ଯମନ ଲଙ୍ଘେ ତାର ସୀମା
ସେ ପ୍ରାଣୀ ଅଟେ ପୁଣ୍ୟ ଆତ୍ମା। ସୁଜନେ ମାଘ ସ୍ନାନ କର, ସକଳ ପାପ ହରିହର। ଭଣଇ ଦୀନ କୃଷ୍ଣ ଦାସ, ଅଣନ ଉପଦରେ ଶେଷ। ଇତି ଶ୍ରୀ ମାଘ ମାହାତ୍ମ୍ये ମହାପୁରାणे ଶ୍ରୀକୃଷ୍ଣ ଉଦ୍ଧବ ସମ୍ବାଦେ ପାପ ପୁଣ୍ୟ କର୍ମାନୁସାରେ କଥନେ ନାମ ଦ୍ୱାଦଶ ଅଧ୍ୟାୟ। ତ୍ରୟୋଦଶ ଅଧ୍ୟାୟ। ଶ୍ରୀ ଭଗବାନ ଉବାଚ, କହନ୍ତି ପ୍ରଭୁ ଭଗବାନ, ଶୁଣ ହୋ କର୍ମର ବିଧାନ। ଅତି ରହସ୍ୟ କଥା ଏହି, ତ ଆଗେ କହିବା ବୁଝାଇ। ତୁ ତାହା ସ୍ଥିର କରି ଶୁଣ, ପୂର୍ବେ କହି ଯେ ବ୍ରାହ୍ମଣ। ନୀଳକଣ୍ଠ ପତିତା ନାମ, ଅଟଇ ସୁଗୁଣର ଧାମ। ତୁଳସୀ ବୋଲିଣ ବ୍ରାହ୍ମଣୀ, ଅଟଇ ତାହାର ଗୃହିଣୀ। ପାଞ୍ଚ ଦୁହିତା ପାଞ୍ଚ ସୁତ, ଯେ ବିପ୍ର ବଡ଼ ହିଁ ଦୁଃଖିତ। ନ ମିଳେ ଅନ୍ନ ବସ୍ତ୍ର କିଛି, ଭିକ୍ଷା ମାଗିଣ ଦିନ ବଞ୍ଚି। କି ବୁଦ୍ଧି ଉପାୟ କରିବି, କୁଟୁମ୍ବ କେହ୍ନେ ବଞ୍ଚାଇବି। ଶିବଙ୍କୁ ସେବିବଇଁ ଏବେ, ସେ ଅବା ଏ ଦୁଃଖ ଫେଡ଼ିବେ। ଏସନ ବିଚାରି ମନକୁ, ସେବା କର ଈଶ୍ୱରଙ୍କୁ। ନିତ୍ୟେ ସେ ଉଠଇ ପ୍ରଭାତେ, ସ୍ନାନ ସାରିଣ ତ୍ୱରିତେ। ମିଳଇ ମହାଦେବ ସ୍ଥାନେ, ପୂଜା କରଇ ଶୁଦ୍ଧ ମନେ। ଅରଖ ଦୁଦୁରାଗ ଈଶ, ଗନ୍ଧ ଚନ୍ଦନ ଚମ୍ପା ପୁଷ୍ପ। ଅଖଣ୍ଡ ବିଲ୍ୱପତ୍ର ଦେଇ, ବହୁତ କରଇ ବିନଇ। ଭୋଷଦାନନ୍ଦ ପଞ୍ଚମୁଖ, ସୁଦୟା କରି ଖଣ୍ଡ ଦୁଃଖ। ପ୍ରସନ୍ନ ହୋଇ ଦିଅ ବର, ଶରଣ ତୋହର ପୟର। ତୁ ଦେବ କର ମୋତେ ରକ୍ଷା, କ୍ଷଣେ ପୁରାଅ ମନୋବାଞ୍ଛା। ବହୁତ ସ୍ତୁତି ବାକ୍ୟ ଭଣି, ନିଜ ପୁରକୁ ଆସେ ପୁଣି। ସକାଳୁ ବେଳ ବୁଡ଼ ଯାଏ, ଶିବଙ୍କୁ ସେବା କରୁଥାଏ। ସତେ ବରଷ ପରିଜନ୍ତେ, ଏମନ୍ତେ ସେବା କଲା ନିତ୍ୟେ। ପ୍ରସନ୍ନ ନୋହିଲେ ଧୂର୍ଜଟି, ବିମୁଖ ହୋଇ ବିପ୍ର ଗୋଟି। ବସିଲା ଚିନ୍ତାଭର ହୋଇ, ଲୋଚନୁ ଅଶ୍ରୁ ଜଳ ବହି। ବୋଇଲା ଭକ୍ଷିବି ମୁଁ ବିଷ, ଆଜ ମୁଁ ମରିବି ଅବଶ୍ୟ। ଏତେ ଦୁଃଖରେ ଯାଇ କରି, କିମ୍ପାଇଁ ଦେହ ଥିବି ଧରି। ଏହି ଠାବରେ ପ୍ରାଣ ଯାଉ, ହରଉ ପରେ ହତ୍ୟା ହେଉ। ଏମନ୍ତ ବିଚାରିଣ ମନ, ଗୃହକୁ ନ ଗଲା ସେଦିନ। ଶୋଇଲା ଉପବାସ କରି, ହୃଦରେ ବୈରାଗ ସୁମରି। ତା ଦେଖି ପାର୍ବତୀ ବିକଳ, ନମିଲେ ହର ପାଦ ତଳ। କର ଯୋଡ଼ିଣ ଦେବି କହି, ଶୁଣ ହେ ତ୍ରୈଲୋକ୍ୟ ଗୋସାଇଁ। ଏ ବିପ୍ର ବହୁ ସେବା କଲା, କିମ୍ପାଇଁ ସୁଦୟା ନୋହିଲା। ନ ଦେବ ଅନ୍ନ ବସ୍ତ୍ର କିଛି, ସଂସାରେ ବୋଲି ବେଟିଛି ଛି। ଏଠାରେ ହେଲା ପ୍ରାଣ ନାଶ, ଲଭିବ ବ୍ରହ୍ମ ହତ୍ୟା ଦୋଷ। ଈଶ୍ୱର ବୋଲନ୍ତି ବଚନ, ଏହାର କର୍ମ ବଡ଼ ହୀନ। ତେଣୁ ପାଉଛି ଏତେ ଦୁଃଖ, ଏ ଜନ୍ମେ ନାହିଁ ତାକୁ ସୁଖ। ଉମା ବୋଇଲେ ତୁମ୍ଭେ ଶୁଣ, ଯେବେ ଭୁଞ୍ଜିବ କର୍ମ ଗୁଣ। ତୁମ୍ଭଙ୍କୁ କିମ୍ପା ସେବା କଲା, ତୁଚ୍ଛାକୁ ଗଞ୍ଜି ହୋଇ ମଲା। ତୁ ଦେବ ଐଶ୍ୱର୍ଯ୍ୟ ଦାତା, ଅକର୍ମ କର୍ମ ସେ କରତା। ତାହାର କର୍ମେ ନାହିଁ ଯେବେ, ତୁମ୍ଭେ କରୁଣା କର ତେବେ। ଦାରିଦ୍ର୍ୟ ଅବସ୍ଥା ତାହାର, ତୁମ୍ଭ ପ୍ରସାଦେ ଯାଉ ଦୂର। ହସି ବୋଲନ୍ତି ଦେବ ଶୂଳି, ଯାହା ତୁ କହିଲୁ ରେ ବାଳି। ଯାହାର ଯଶ କର୍ମ ନାହିଁ,
ସମ୍ପଦ ଲଭିବ ସେ କାହିଁ, ହେଲେ ହେ ପ୍ରାପତ ନୋହିବ, ଯାହା ସେ ଲେଖିଛି ଦଇବ। ପାର୍ବତୀ ବୋଇଲେ ଗୋସାଇଁ, ଦେଖିଲେ ପ୍ରତେ ଯିବି ମୁଇଁ, ଦିଅ ଥୋକାଏ ଧନ ଆଜ, କେମନ୍ତ ନୋହିବ ଗ୍ରାହୀଜ। ହର ବୋଇଲେ ଚାଲ ଯିବା, ପ୍ରତ୍ୟକ୍ଷ ତୋତେ ଦେଖାଇବା, ଏମନ୍ତ କହି ଶୂଳଧାରୀ, ଭଣ୍ଡାର ଘରେ ବିଜେ କରି, ଲକ୍ଷେ ସୁବର୍ଣ୍ଣ ତହୁଁ ଆଣି, ହୀରା ମାଣିକ ରତ୍ନମଣି, ଲକ୍ଷେକ ମୁକୁତା ମିଶାଇ, ଘେନି ଚଳିଲେ ଉମା ସାଇଁ। ପଛେ ପାର୍ବତୀ ଶିବ ଆଗେ, ମିଳିଲେ ଯାତାୟତ ମାର୍ଗେ, ପଦାର୍ଥ ଥୋଇଲେ ପଥରେ, ରହିଲେ ଲତା ଅଭ୍ୟନ୍ତରେ। ଏଥୁ ଅନ୍ତରେ କଥା ଶୁଣ, ତେଣେ ଯେ ଥିଲା କ ବ୍ରାହ୍ମଣ, କ୍ଷୁଧା ସେ ସହି ନ ପାରିଲା, ଶୋଇଲା ଠାବରୁ ଉଠିଲା, ଆସଇ ଖରତର ହୋଇ, ଅନ୍ନ ଭୋଜନେ ମନ ଦେଇ, ଗମନ କରୁ କରୁ ବାଟେ, ମିଳିଲା ପଦାର୍ଥ ନିକଟେ, ଏକଥା ବିଚାରଇ ମନେ, ଅନ୍ଧ ଯେ ଚାଳଇ କେଶନେ, ନେତ୍ରକୁ ଅଦୃଶ୍ୟ ବିଶେଷେ, ଘୋର ଅନ୍ଧାରମୟ ଦିଶେ। ପଥ ଚାଲନ୍ତେ କେତେ ଯିବି, ଦେଖି ମୁଁ ଚକ୍ଷୁ ବୁଜିଥିବି, ଯଦ୍ୟପି ନ ପାରିବି ଯାଇ, କୁଆଡ଼େ ଯିବି ବଣା ହୋଇ। ଜାଣିବା ତାଙ୍କ ଅନୁମାନ, କେମନ୍ତେ କରନ୍ତି ଗମନ, ଏତେ ବିଚାରି ମୂଢ଼ମତି, ନୟନ ବୁଜିଲା ତଡ଼ତି, ଚାଲଇ ଅନ୍ଧ ପ୍ରାୟ ହୋଇ, ନିବିଡ଼େ ବୁଜି ଚକ୍ଷୁ ଦୁଇ, କୋଡ଼ିଏ ଭେଡ଼ା ପରିଜନ୍ତେ, ଗଲା ନୟନ ବୁଜି ପଥେ, ପଦାର୍ଥ ଠାରୁ ଚଳିଗଲା, କର୍ମଟି ଏଡ଼େ ଦୁଃଖ ହେଲା, ବାଟରେ ପଡ଼ିଲା କ ଝୁଣ୍ଟି, ଶୋଣିତ ବାହାରିଲା ଫୁଟି, ତହୁଁ ଚାହିଁଲା ନେତ୍ର ଫେଡ଼ି, ବିକଳେ ଶିରେ କର ତାଡ଼ି, ବିମୁଖ ହୋଇ ତହୁଁ ଗଲା, ପଛ ଆଡ଼କୁ ନ ଚାହିଁଲା। କହନ୍ତି ପ୍ରଭୁ ନାରାୟଣ, ଦେଖ ହୋ କର୍ମର କଷଣ, ବ୍ରାହ୍ମଣ କଲା ଉଦଯୋଗ, ମନେ ବାଞ୍ଛିତ ସୁଖ ଭୋଗ, ତାହାର କର୍ମେ ଯେବେ ଥାନ୍ତା, ସେ ଅର୍ଥ ପ୍ରାପତ ହୁଅନ୍ତା। ଯାହାର କର୍ମ ବାମ ହୁଏ, ସେ କାହିଁ ସୁଖ ଭୋଗ ପାଏ, ଯେ ଯାହା କର୍ମେ ପରାପତ, ଅବଶ୍ୟ ଫଳଇ ନିୟତ। ବ୍ରାହ୍ମଣ ଯଉଁ ଚଳିଗଲା, ସଦନେ ପ୍ରବେଶ ହୋଇଲା, ମନରେ ବିରସ ହୋଇଣ, ବସିଣ ଭାଳଇ ବ୍ରାହ୍ମଣ, ଈଶ୍ୱର ପ୍ରାୟେ ଦେବତାଙ୍କୁ, ଅନେକ ସେବା କଲି ତାଙ୍କୁ, ସେ ମୋତେ ନୋହିଲେ ପ୍ରସନ୍ନ, ମୋହର କର୍ମ ବଡ଼ ହୀନ। ଏମନ୍ତେ କେତେ କାଳ ଗଲା, ସେ ଦ୍ୱିଜ ପ୍ରାଣ ବିସର୍ଜିଲା, ଯମ ଡଗରେ ଘେନି ଗଲେ, ରାଜା ଛାମୁରେ ନେଇ ଦେଲେ, ଚିତ୍ରଗୁପ୍ତ ବେନି ମନ୍ତ୍ରୀ, ବୋଇଲେ ଶୁଣ ହୋ ନୃପତି, ଏ ବିପ୍ର ମଞ୍ଚପୁରେ ଥିଲା, ଅତି ଦୁଃଖରେ ଦିନ ନେଲା, କିଛି ହିଁ ଧର୍ମ କରି ନାହିଁ, ସେବା ପଦକୁ ଶକ୍ୟ ନାହିଁ, ଏକ କଥାଏ କରିଅଛି, ଶୁଣ ହେ ଆଦିତ୍ୟର ବଚି, ଏ ନିତ୍ୟେ ପ୍ରଭାତୁ ଉଠଇ, ନଦୀରେ ସ୍ନାନ କରଇ, ମହାଦେବଙ୍କ ପୂଜା କରେ, ବିବିଧ ପୁଷ୍ପ ଦେଇ ଶିରେ, ଅନେକ କାଳ ସେବା କଲା, ଏହାର ବାଞ୍ଛା ନ ପୂରିଲା, ଏବେ ହୋଇଲା ପ୍ରାଣେ ନାଶ, ଦୂତେ ଆଣିଲେ ତୁମ୍ଭ ପାଶ, ଭୋ ଦେବ ତୁମ୍ଭ ବିଚାରକୁ, କେମନ୍ତେ ଯୋଗାଇ ମନକୁ।
ଯମ ବୋଇଲା ଅଛି ପୁଣ୍ୟ, କଲା ଏ 12 ମାସ ସ୍ନାନ। ତହୁଁ 11 ମାସ କାଟ, ମକର ମାସ ସବୁ ଶ୍ରେଷ୍ଠ। ମାଘ ସ୍ନାନ ଯେ କରଇ, ତେବେ ହେ ଧର୍ମ ସେହୁ ପାଇ। ରୁଦ୍ରଙ୍କୁ ସେବା କରିଅଛି, ତେଣୁ ଏହାର ପୁଣ୍ୟ ଅଛି। ଏବେ ଏହାକୁ ଘେନି ଯାଅ, ସେହି ମନୁଷ୍ୟ ଜନ୍ମ ଦିଅ। ଉତ୍ତମ ସୁଖ ଭୋଗ ପାଉ, ମଞ୍ଚମଣ୍ଡଳେ ଜାତ ହେଉ। ଯମ ଆଜ୍ଞାରେ ତାକୁ ନେଲେ, ବ୍ରାହ୍ମଣ ଘରେ ଜନ୍ମ ଦେଲେ। ନାମ ହୋଇଲା ବିଷ୍ଣୁଙ୍କର, ପାଠେ ନିପୁଣ ଦ୍ୱିଜବର। ଏକ ଚକ୍ରୀ ନାମେଣପୁର, ତହୁଁ ହୋଇଲା ନୃପବର। ବିପୁଳ ସୁଖ ଭୋଗ କଲା, ନିଶ୍ଚିନ୍ତ ହୋଇ ଦିନ ନେଲା। କହନ୍ତି ଶ୍ରୀ ପୁରୁଷୋତ୍ତମ, ମାଘ ସ୍ନାନ ମହାତମ। ଯେ ଜନ ମାଘ ସ୍ନାନ କରି, ଦୁରିତ ଅବହେଳେ ତରି। ସ୍ନାନକୁ ଦୃଢ଼ କରି ଚିତ୍ତେ, ଅନ୍ତେ ପାଇବ ବୀର ମତେ। ପାମର କୃଷ୍ଣ ଦାସ ବାଣୀ, 102 ପଦେ ବଣି। ଇତି ଶ୍ରୀ ମାଘ ମାହାତ୍ମ୍ୟେ ମହାପୁରାଣେ ଶ୍ରୀକୃଷ୍ଣ ଉଦ୍ଧବ ସମ୍ବାଦେ କଣ୍ଠପତି ବ୍ରାହ୍ମଣ କଥା ବର୍ଣ୍ଣନେ ନାମ ତ୍ରୟୋଦଶ ଅଧ୍ୟାୟ। ଗୋବିନ୍ଦ ହରେ ଗୋପାଳ ହରେ, নটনাগর কান্হা শ্যাম হরে। গোবিন্দ হরে গোপাল হরে, নটনাগর কান্হা শ্যাম হরে। গোবিন্দ হরে গোপাল হরে, নটনাগর কান্হা শ্যাম হরে।